ପିଲାଟିଏ ଜନ୍ମ ହେଲେ ମା ବାପା ବହୁତ ଖୁସି ହୋଇଥାନ୍ତି, କିନ୍ତୁ ସବୁ ପିଲାଙ୍କ ଭାଗ୍ୟରେ ସେଭଳି ଖୁସି ନଥାଏ। ଏଇଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର କେ ଦୀପିକାଙ୍କ କ୍ଷେତ୍ରରେ। ପୁଅକୁ ବାପାର ଅଧିକାର ଦେବାକୁ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି, କିନ୍ତୁ ତାଙ୍କୁ ନା ବୋହୂର ମାନ୍ୟତା ମିଳୁଛି ନା ତାଙ୍କ ପୁଅକୁ ବାପାର ଅଧିକାର। ଏଭଳିକି ଦୀପିକା ତାଙ୍କ ପୁଅ ଜନ୍ମଦିନରେ ଦିନେଶଙ୍କ ବିନା ପାଳନ କରିଛନ୍ତି। ବୋହୂର ମାନ୍ୟତା ନପାଇ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ବହୁ ଚର୍ଚ୍ଚିତ ବ୍ରହ୍ମପୁରର କେ ଦୀପିକାଙ୍କ ଆଜି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ସିଏ ଚର୍ଚ୍ଚାକୁ ଆସିଛନ୍ତି। ଏଥର ନିଜ ପୁଅର ଜନ୍ମଦିନକୁ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି ଦୀପିକା। ଦୀପିକାଙ୍କ ପୁଅକୁ 2 ବର୍ଷ ପୁରିଛି। ଦୀପିକାଙ୍କ ପରିବାରରେ ସମସ୍ତେ ରହି ପୁଅର ଜନ୍ମଦିନ ପାଳନ କରୁଛନ୍ତି, କେକ୍ ବି କାଟୁଛନ୍ତି, କିନ୍ତୁ ପୁଅ ବାପାର ପରିଚୟ ମାଗୁଛି। ସେପଟେ ପୂର୍ବରୁ ପୁଅର ବାପା ପରିଚୟ ଦିନେଶ ବୋଲି ଦାବି କରିଛନ୍ତି ଦୀପିକା, ଆଉ ସେଥିପାଇଁ ତାଙ୍କ ପୁଅକୁ ବାପାର ଅଧିକାର ପାଇଁ ଦିନେଶଙ୍କ ଘର ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ସମୟ ଗଡ଼ି ଚାଲିଛି, ଏହା ମଧ୍ୟରେ ଦୀପିକାଙ୍କ ଧାରଣାକୁ 153 ଦିନ ହୋଇଗଲାଣି। କେତେଦିନ ବସିବେ ଦୀପିକା ଏମିତି? ଏହାର ଅନ୍ତ କେବେ? ନା ଏମିତି କେତେଦିନ ଚାଲିବ? କେବେ ଏହାର ସମାଧାନ ହେବ? ଚାହୁଁ ଚାହୁଁ 2000ରୁ 2023 ହେଲାଣି, ମାତ୍ର ଏହାର ସମାଧାନ ହୋଇପାରୁନି। କେତେ ବର୍ଷ ଏମିତି ବସିବେ ଦୀପିକା? ସୂଚନା ଥାଉ କି ଦିନେଶଙ୍କ ଘର ଆଗରେ ଦୀପିକା ବୋହୂର ହକ୍ ଏବଂ ସ୍ତ୍ରୀର ମାନ୍ୟତା ପାଇଁ ଏଯାଏଁ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ବେଳେ ଦୀପିକାଙ୍କୁ ବାରମ୍ବାର ହଇରାଣ ହେବାକୁ ପଡ଼ୁଛି। ଦିନେଶଙ୍କ ପରିବାର ଲୋକେ ତାଙ୍କ ଟେଣ୍ଟ ମଧ୍ୟ ପୋଡ଼ିଯାଇଥିବା ଅଭିଯୋଗ କରିଥିଲେ ଦୀପିକା। ପିଲାଟିଏ ଜନ୍ମ ହେଲେ ମା ବାପା ବହୁତ ଖୁସି ହୋଇଥାନ୍ତି, କିନ୍ତୁ ସବୁ ପିଲାଙ୍କ ଭାଗ୍ୟରେ ସେଭଳି ଖୁସି ନଥାଏ। ଏଇଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର କେ ଦୀପିକାଙ୍କ କ୍ଷେତ୍ରରେ। ପୁଅକୁ ବାପାର ଅଧିକାର ଦେବାକୁ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି, କିନ୍ତୁ ତାଙ୍କୁ ନା ବୋହୂର ମାନ୍ୟତା ମିଳୁଛି ନା ତାଙ୍କ ପୁଅକୁ ବାପାର ଅଧିକାର। ଏଭଳିକି ଦୀପିକା ତାଙ୍କ ପୁଅ ଜନ୍ମଦିନରେ ଦିନେଶଙ୍କ ବିନା ପାଳନ କରିଛନ୍ତି। ବୋହୂର ମାନ୍ୟତା ନପାଇ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ବହୁ ଚର୍ଚ୍ଚିତ ବ୍ରହ୍ମପୁରର କେ ଦୀପିକାଙ୍କ ଆଜି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ସିଏ ଚର୍ଚ୍ଚାକୁ ଆସିଛନ୍ତି। ଏଥର ନିଜ ପୁଅର ଜନ୍ମଦିନକୁ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି ଦୀପିକା। ଦୀପିକାଙ୍କ ପୁଅକୁ 2 ବର୍ଷ ପୁରିଛି। ଦୀପିକାଙ୍କ ପରିବାରରେ ସମସ୍ତେ ରହି ପୁଅର ଜନ୍ମଦିନ ପାଳନ କରୁଛନ୍ତି, କେକ୍ ବି କାଟୁଛନ୍ତି, କିନ୍ତୁ ପୁଅ ବାପାର ପରିଚୟ ମାଗୁଛି। ସେପଟେ ପୂର୍ବରୁ ପୁଅର ବାପା ପରିଚୟ ଦିନେଶ ବୋଲି ଦାବି କରିଛନ୍ତି ଦୀପିକା, ଆଉ ସେଥିପାଇଁ ତାଙ୍କ ପୁଅକୁ ବାପାର ଅଧିକାର ପାଇଁ ଦିନେଶଙ୍କ ଘର ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ସମୟ ଗଡ଼ି ଚାଲିଛି, ଏହା ମଧ୍ୟରେ ଦୀପିକାଙ୍କ ଧାରଣାକୁ 153 ଦିନ ହୋଇଗଲାଣି। କେତେଦିନ ବସିବେ ଦୀପିକା ଏମିତି? ଏହାର ଅନ୍ତ କେବେ? ନା ଏମିତି କେତେଦିନ ଚାଲିବ? କେବେ ଏହାର ସମାଧାନ ହେବ? ଚାହୁଁ ଚାହୁଁ 2000ରୁ 2023 ହେଲାଣି, ମାତ୍ର ଏହାର ସମାଧାନ ହୋଇପାରୁନି। କେତେ ବର୍ଷ ଏମିତି ବସିବେ ଦୀପିକା? ସୂଚନା ଥାଉ କି ଦିନେଶଙ୍କ ଘର ଆଗରେ ଦୀପିକା ବୋହୂର ହକ୍ ଏବଂ ସ୍ତ୍ରୀର ମାନ୍ୟତା ପାଇଁ ଏଯାଏଁ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ବେଳେ ଦୀପିକାଙ୍କୁ ବାରମ୍ବାର ହଇରାଣ ହେବାକୁ ପଡ଼ୁଛି। ଦିନେଶଙ୍କ ପରିବାର ଲୋକେ ତାଙ୍କ ଟେଣ୍ଟ ମଧ୍ୟ ପୋଡ଼ିଯାଇଥିବା ଅଭିଯୋଗ କରିଥିଲେ ଦୀପିକା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।